गाइस गुड मॉर्निंग। मुझे वर्कआउट करके आसली अभी तो सकाल 6टा तो मुझे कोचिंग जी कोचिंग सांग मान देखा करेबी मैं वैसे भी कोचिंग जाऊँ नखरा मो क्लासरूम देखो हाँ हाय को मल्लाड़े को हाय को जोर को सत्र भाई ओडी हाय को ये तो कल आसला मो ब्लॉग रे ताकि मो देखो ये दी जण हले मोर नुआ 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 तो पुराना सांग माने जब कोचिंग फास्ट आस्तिलु त दी जण मोर सांग होइतले अबे अन्ने की कोनु हाय को अन्ना टिके हाँ लिमा ता ना लिमा या ना अनन्या तो मुह टिके देखा लिमा स्टार्ट कर दे कि लिमा देखुनु हाउ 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 टाटा मु जाउची घर तो एटा हला हम कोचिंग तो हम एठी जाउची कटक एमाने मो सांग माने एटे कौन करछ कि जाऊ ना खाइबो हमर क्लास करले आ एटे केंटी है जो भीतर जाओ खरा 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 खाइ गई छ जाऊ के जानी होय तू कोडे जाऊ छु घर को जाऊ छु ना कोचिंग तू लेट रे आसु तुम ब्लॉग रे आसनु ए पिलेट ना हला कोन तू ना कोन कि ना आज ही कोचिंग तू ना कोन या ना ड्रीम हला या ना स्वप्नी त मना ड्रीम देछि आ याकु त आपण बोल से चिन्चनी किंतु म ना कहियो भूल जेतली या ना छ रश्मिता डाकुना लगेली तो डाकुना बोल ना एटा हां ये हला हमर दही बरा स्टैंड आमे जत्ते बडे खाऊ आंकरी पाखरे खाऊ देखि नियंतु जत्ते आसबे एडी खाइबे भलो टेस्टी दियंदी ए पिलाटा खाली मुह लुचेला तू मुह लुचेली मुझे आनीबी आसलु क्लास करिया को हम क्लास सस्पेंड हो गला तो आम जाऊ टिके पार्लर आईब्रो सेव करेबी हाय हाय गो हाँ मुझे पार्लर जाऊँ तुमको सीधे देखे आपण आओ केते बटे कि रे खराब आज बंद अच्छी तो आज करी हब नहीं चलो सी सप्ताह ट्राए कर आम से बड़े दुकान एमती बंद 3 थर फेरिक रश्मि चलती रोड को अने हाँ आम घर को जाऊँ
ଖରା ବହୁତ ହେଲାଣି ବେକାର ଆସିଲୁ କିନ୍ତୁ ଦେଖିଲା ବେଳକୁ କୋଚିଂ ହେଲା ନାହିଁ ତ କିଛି କାମ ନାହିଁ ଘରକୁ ହିଁ ଯିବୁ ଆଉ। ବାଏ ବାଏ। ଆମ ବସ୍ ବି ଆସିଲା କରିବି ନା ଆମେ ବସ୍ ଯାଉଛୁ ଦେଖିବି। ହଉ ଇଏ ହେଲା ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ହେଲା ଆ ସାଙ୍ଗରେ ମୁଁ ସବୁବେଳେ କୋଚିଂ ଯାଏ ଆସେ ଖାଏ ପିଏ ସବୁ କରେ। ହଉ ଏତିକି ହେଲା ମୁଁ ଘରେ ପହଞ୍ଚି କଥା ହେବି। ଇଏ ହେଲା ଆମ କଟକ ସବୁଠୁ ନାଇଁ ସବୁଠୁ ସଫାସୁତୁରା ଏରିଆ ୟାଠୁ ଅଧିକ ସଫାସୁତୁରା ହେଲେ ଭୁବନେଶ୍ୱର। ଘରେ ପହଞ୍ଚି ଗଲୁ ଯାଉଛୁ ଚାଲି ଚାଲି। ଏଇଟା ହେଲା ଆମ ବଜାରଠୁ ଆମ ଘର ଏତିକି ବାଟ ଆଉ ସେ ପିଙ୍କ କଲର୍ ଧନ ଟିକେ ଜଲ୍ଦି ଚାଲ ଖରା ହେଲା। ହାଏ ମୁଁ ଏବେ ଗାଧେଇକି ଆସିଲି ଫ୍ରେଶ୍ ହେଇକି କୋଚିଂର ତ ଆଜି କ୍ଲାସ୍ ହେଲାନି କାହିଁକିନା ଆମ ସାର୍ ଯିଏ ଥିଲେ ଆମ ଯାହାର ଆଜି କ୍ଲାସ୍ ଥିଲା ସେ ସାର୍ଙ୍କର ପୁଅଙ୍କର ଦେହ ବହୁତ ଅର୍ଜେଣ୍ଟ ସିରିୟସ୍ ଖରାପ ହେଇଗଲା ତ ସେଥିଲାଗି ସାର୍ଙ୍କୁ ଯିବାକୁ ପଡ଼ିଲା ତ କ୍ଲାସ୍ ସାର୍ ଆଜି କରିପାରିଲେନି। ତ ବେଳା ବି ମୋର ଏତେ ଖରାପ ଯେ ମୁଁ 1 ୱିକ୍ ହେଲାଣି ଟ୍ରାଏ କରୁଛି ଆଇବ୍ରୋ ସେଭ୍ କରିବି ବୋଲି ଫିର୍ ବି ମୁଁ କରିପାରୁନି। ମୁଁ ଯେତେ ଥର ଯାଉଛି ଦୋକାନ ହିଁ ବନ୍ଦ। ଏବେ ଆଜି ବି ଯାଇଥିଲି କ୍ଲାସ୍ ହେଲାନି ସେଥିଲାଗି କରିବା ପାଇଁ ଯାଇଥିଲି ବଟ୍ ଆଜି ବି ଦୋକାନ ବନ୍ଦ। ବେଳା ବହୁତ ଖରାପ ଏମିତି ଭିଡ଼ିଓ କରିବାକୁ ପଡ଼ୁଛି। ମୋ ଭଏସ୍ କ୍ଲିୟର୍ ଆସୁଛି ନା? ମାଇକ୍ ନେଇ ଏତେ ପ୍ରୋବ୍ଲେମ୍ ହେଉଛି ନା ମାନେ ଭଏସ୍ ବହୁତ ସ୍ଲୋ ଆସୁଛି। ମୁଁ ଗୋଟେ ମାଇକ୍ ଅର୍ଡ଼ର୍ କରିଛି ଫିର୍ ବି ସେବେ ଯାଏ ମ୍ୟାନେଜ୍ କର ଆଉ ତ ଏବେ ମୁଁ ଫ୍ରେଶ୍ ହେଇକି ଆସିଲି। ଏବେ ଦେଖିବା ଘରେ କ'ଣ ହେଇଛି ଖାଇବା ପାଇଁ। ଭେଣ୍ଡି ଭଜା, କୋଳଥ ଡାଲି ତ ଖାଇବା ପାଇଁ ହେଇଛି ୱେଟ୍ ଦେଖଉଛି ଭେଣ୍ଡି ଭଜା ଯେଉଁଟାକି ମୋତେ ପସନ୍ଦ ଆଉ ହେଇଛି କୋଳଥ ଡାଲି। ଅବଭିୟସଲି ରୋଷେଇ ହେଲେ ମୋ ବୋଉ କାହିଁକିନା ଆମେ 3 ଭଉଣୀ ତ ମୋ ଦିଦି ବି ସକାଳେ ଜବ୍ରେ ପଳାଏ ଆଉ ଗୋଟେ ଦିଦି ବି ନର୍ସ ଅଛି ସିଏ ବି ଜବ୍ରେ ପଳାଏ ତ ମୁଁ ବି କୋଚିଂ ପଳାଏ ତ ମୋ ବୋଉ ଏକୁଟିଆ ବହୁତ ହଇରାଣ ହୁଏ ସବୁ ରୋଷେଇ ସିଏ କରେ ତ ମୁଁ ହେଲ୍ପ କରିପାରେନି ମୁଁ ଛୁଟିରେ ଥିଲାବେଳେ ହେଲ୍ପ କରେ ମୋତେ ବି ରୋଷେଇ ଆସେ ତ ମୁଁ ଏବେ ଖାଇବି ୟାକୁ ତ ୱେଟ୍ ମୁଁ ଖାଇକି କଥା ହେଉଛି ତ ମୁଁ ଖାଇକି ଆସିଲି ଏବେ ଆଉ କ'ଣ କରିବି ଏବେ ତ କିଛି କାମ ନାହିଁ ଟିକେ ଯିବା ଭିଡ଼ିଓ ଏଡ଼ିଟିଂ କରିବି ବ୍ଲଗ୍ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିବା ପାଇଁ ଦେନ୍ କିଛି ନାହିଁ ଶୋଇବି ଉଠିଲେ ସନ୍ଧ୍ୟାବେଳେ ଯଦି କିଛି ହେଲା ମୁଁ ଆପଣଙ୍କୁ ଦେଖେଇବି। ହଁ ଗୋଟେ ମିନିଟ୍ ମୋ ଦିଦି ଗୋଟେ ବହୁତ ବଢ଼ିଆ ପେଣ୍ଟିଂ କରିଛି ସେ ବହୁତ ଭଲ ପେଣ୍ଟିଂ କରେ ମୁଁ ବି କରେ ହେଲେ ମୋ ଦିଦି ଟିକେ ବହୁତ ଭଲ କରେ ଯେଉଁ ଦିଦିକି ମୁଁ ବ୍ଲଗ୍ରେ ଆଣିଥିଲି ସେଇ ଦିଦି ତ ସିଏ ମୋର ଉପର ଦିଦି ମାନେ ମୋ ମଝିଆଣି ଦିଦି ତ ସିଏ ବହୁତ ଭଲ କରେ ତା ନାଁ ହେଲା ମମତା ଦେଖଉଛି ସେ ବଢ଼ିଆ ସୁନ୍ଦର ପେଣ୍ଟିଂଟେ କରିଛି। ଭଲ ଲାଗୁଛି ନା? ମୁଁ କେବେ ଆପଣଙ୍କୁ ମୋ ପେଣ୍ଟିଂ ବି ଦେଖେଇବି ମୁଁ ସିଙ୍ଗିଂ ବି କରେ ମୋ ଚ୍ୟାନେଲ୍ରେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ବି ଦେଖିବେ ତ ମୁଁ ସେଥିରେ ସିଙ୍ଗିଂ କରି ଛାଡ଼ିଛି ଯଦି ଆପଣଙ୍କୁ ଭଲ ଲାଗେ ଦେନ୍ ଆପଣ କମେଣ୍ଟ କରିବେ ମୁଁ ବ୍ଲଗ୍ରେ ବେଳେବେଳେ ସିଙ୍ଗିଂ ବି କରିଦେବି। ये दीदी हम दिखेली आपको तो अब
बाय बाय ब्लॉग करेछु हमने खाई सारे ଏବେ ଶୋଇବେ ତ ଆଜି ବ୍ଲଗ୍ ଏତିକି। ଆପଣ ଯଦି ମୋ ବ୍ଲଗ୍ ଭଲ ଲାଗିଲା ଦେନ୍ ଆପଣ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ। ଦେଖା ହବା ନେକ୍ସଟ ବ୍ଲଗ୍ରେ।